ରାତି ପାହିଲେ ସାବିତ୍ରୀ, ଉପବାସ ରଖି ସ୍ୱାମୀଙ୍କ ଲମ୍ବା ଆୟୁଷର କାମନା କରିବେ ପତ୍ନୀ। ପ୍ରତିବର୍ଷ ଏହି ବ୍ରତ ଦିନ ମନ୍ଦିରରେ ଜମେ ମହିଳାଙ୍କ ଭିଡ଼। ପୂଜା ପାଇଁ ବିଭିନ୍ନ ପ୍ରକାର ଫଳମୂଳ ସହ ନୂଆ ବସ୍ତ୍ର ମଧ୍ୟ ଲାଗି ହୋଇଥାଏ। ହେଲେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ପାଇଁ ଫିକା ସାବିତ୍ରୀ ବ୍ରତ। ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ ବଜାରରେ ଏବେ ଫଳମୂଳ ଦର ଆକାଶ ଛୁଆଁ। ନଡ଼ିଆ, କଦଳୀ, କମଳା, ସପୁରୀ, ପଣସ, ଆମ୍ବ, ଜାମୁକୋଳି ଆଦି 21 ପ୍ରକାରର ଫଳ ଲାଗିଥାଏ ଏହି ବ୍ରତରେ। ହେଲେ ଦରଦାମ ଯୋଗୁଁ ଲୋକେ ହଇରାଣ ହେଉଥିବା ଦେଖାଯାଇଛି। ଗୋଟେ ସାବିତ୍ରୀ ସତ୍ୟବାନ ଲାଗି ସାବିତ୍ରୀ ପୂଜା, ଏଇଟା ସ୍ୱାମୀ ଲାଗି ଏଇଟା ସବୁ କରନ୍ତି ସ୍ତ୍ରୀମାନେ। ଆଉ ସେଇଟା ଭଗବାନଙ୍କର ଗୋଟେ ଅଛି ଠାକୁରାଣୀ ପୂଜାଟା, ଏଇଟା ତ ସ୍ୱାମୀଙ୍କ ଲାଗି ସବୁ କରନ୍ତି। ଏଇଟା ପୂଜାଟା ସବୁ ମିଶିକି ନିଜ ଘରେ ଘରେ କରନ୍ତି, ନହେଲେ ବ୍ରାହ୍ମଣ ଡାକିକି ସବୁ ଗ୍ରୁପ୍ ହେଇକି ସବୁ ମାଆମାନେ ସବୁ ମିଶିକରି ଗୋଟେଟି ଏକାଠି ହେଇକରି ସୋରାକ ସବୁ କରାହୁଏ ଆଉ ପୂଜାଟା। ସବୁ ରେଟ୍ ଅଛି, ପଣସ ରେଟ୍ ଅଛି, ସପୁରୀ ରେଟ୍ ଅଛି, ତରଭୁଜ ରେଟ୍ ଅଛି, ନଡ଼ିଆ ରେଟ୍ ଅଛି, ଇତ୍ୟାଦି ଯେତେ ଫଳମୂଳ ସବୁ ରେଟ୍ ଅଛି। ନନେଲେ ଚଳିବ କି? ପୂଜା ତ ବର୍ଷକୁ ଥରେ ପୂଜା କରିବେ ସ୍ତ୍ରୀମାନେ, ଆଉ ସେଥିପାଇଁ ତ ଯାହା ରେଟ୍ ହେଲେ ବି ନେବାକୁ ପଡ଼ିବ। ଆଉ ସାବିତ୍ରୀ ପୂର୍ବରୁ ଅନେକ ସାମଗ୍ରୀ ଆବଶ୍ୟକ ହେଉଥିବା ବେଳେ ଲକ୍ଡାଉନ୍ ଯୋଗୁଁ ତାହା ପାଇବା କଷ୍ଟକର ହୋଇପଡ଼ିଛି। କେବଳ ଫଳମୂଳ ଦୋକାନ ଖୋଲା ଛାଡ଼ିଦେଲେ ଲୁଗାପଟା ଓ ପୂଜାର ସାମଗ୍ରୀ ମିଳୁଥିବା ଦୋକାନ ସବୁ ବନ୍ଦ। ଅନ୍ୟପଟେ ସାବିତ୍ରୀ ପାଇଁ ବଜାରରେ ନଡ଼ିଆ, ଧୂପ, ଦୀପ, ସିନ୍ଦୁର, ଅଳତା ଇତ୍ୟାଦି ବିକ୍ରି କରୁଥିବା ବେପାରୀମାନେ ଦୁଇ ପଇସା ରୋଜଗାର କରିବା ସହ ବେପାର ଭଲ ଥିବା କହିଛନ୍ତି। ଏଇଟା ସବୁ ଆଇଟମ୍ ପୂଜା ପାଇଁ ଆଣିଛୁ, ଘଡ଼ା, ବାହାଡ଼ା, କେନ୍ଦୁ, ଚାହାର, ଆରୁ କୁସମ କଲି, ଖଜୁରୀ କଲି, ଆରୁ ଜାମ କଲି, ଡୁମେର, ଅଁଲା, ବଡ଼ି ଫଲ, ମହୁଲ ଇତ୍ୟାଦି ମାନେ ବିକୁଛୁ ଆମେ। ନେବେ ନା ଆଜ୍ଞା? ତାଙ୍କ ତ ପୂଜା ଅଛେ, କେନ୍ତା କରି ନେବେ? ଓଡ଼ିଆ ଜାତିରେ 12 ମାସରେ 13 ପର୍ବ, ଯେମିତିକି ସାବିତ୍ରୀ ଅମାବାସ୍ୟା। ହେଲେ ବିଭିନ୍ନ ପୂଜା ପାର୍ବଣ ସମୟରେ ବଜାରରେ ଦରଦାମ ଅଧିକ ରହୁଥିବା ଦେଖିବାକୁ ମିଳିଥାଏ, ଯାହା ଜନସାଧାରଣଙ୍କ ପାଇଁ କଷ୍ଟକର ହୋଇଥାଏ। ତେବେ ଚଳିତ ଥର ମହାମାରୀ ପାଇଁ ଫିକା ପଡ଼ିଛି ଏହି ବର୍ଷ ବର୍ଷର ପରମ୍ପରା। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।